Hello everyone, welcome to my new video. ସନ୍ଧ୍ୟାବେଳେ ବୁଲି ବୁଲି ଆସି ମନ ହେଲା ବରା ଖାଇବାକୁ, ତେଣୁ ଘରେ ବନେଇଲି ବିରି ବରା। ବିରି ବତୁରେଇ ତାକୁ ଗ୍ରାଇଣ୍ଡିଙ୍ଗ କରି ସୁଜି ଲୁଣ ମିଶେଇ ପ୍ରସ୍ତୁତ କଲି ବରା। ତାର ଭିଡ଼ିଓ ମୁଁ ବନେଇବାକୁ ଭୁଲିଗଲି। ଓକେ ଓକେ, ଆଡ଼ଜଷ୍ଟ କରିଦେବେ, it's okay. ବିରିକୁ ଏମିତି ଗୋଲ ଗୋଲ କରି ମଝିରେ ଆଖି ବନେଇ ତେଲରେ ପହଁରିବାକୁ ଛାଡ଼ିଦେଲି। କିଛି ସମୟ ପହଁରିଲା ପରେ ବରା ମୋର ଛଣା ହୋଇଗଲା। ଏବେ ତାକୁ ତେଲରୁ ବାହାର କରିବା। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ନା? ଛଣା ପହଁରୁଛନ୍ତି ସେମାନେ। ପହଁର, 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 ପହଁର। ଏବେ ତାକୁ ତେଲରୁ ବାହାର କରିବା। ଆରେ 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 ଆରେ, ଇଏ କ'ଣ ଆସୁନି? ବୋଧେ ଆଉ ଟିକେ ପହଁରିବ। ଶୀତ ଦିନ ତ, ଗରମ ଲାଗୁଥିବ, ସେଥିପାଇଁ ପହଁରୁଛି ଆଉ। ହଉ ହଉ, ଠିକ୍ ଅଛି। ଏ ଆସିଲା। ଏବେ ତେଲରୁ ବାହାର କରି ତାକୁ ପ୍ଲେଟ୍ରେ ସଜେଇ ଦେଲି। ଭାବିଲି ଯାଉଛି ସ୍ୱାମୀକୁ ଟିକେ ଦେଇଦେବି। ସ୍ୱାମୀ ମୋର ବସିଛନ୍ତି ରାଜକୀୟ ବେଶରେ। ନେଲ, ନେଲ, ଟିକେ ଖାଇଦେଲ, ଖାଇକି ଦେଖିବ। ତା ଭିତରେ ମୋ ଝିଅ ବି ଉଣ୍ଡି ପଡ଼ିଲା ଖାଇବ ବୋଲିକା। ହଉ ହଉ, ଖା। ସ୍ୱାମୀ ଖାଇଦେଲେ, ବା ବା କହିଦେଲେ, ବା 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 ବା, ବଢ଼ିଆ। ପୁଣି ଆଉ କିଛି ବରାକୁ ମୁଁ ତେଲରେ ଛାଡ଼ିଦେଲି ପହଁରିବା ପାଇଁ। ସେମାନେ ସେପଟେ ପହଁରିବା ବେଳେ ମୁଁ ପାଣିରେ କ'ଣ କଲି ନା, ଟିକେ ଲୁଣ ପକେଇକି ତାକୁ ଘାଣ୍ଟି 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 ଦେଲି, ଘାଣ୍ଟି ଘାଣ୍ଟି ଦେଲି। ଲୁଣ ଘାଣ୍ଟି ଘାଣ୍ଟି ଗଲା। ଲୁଣ ଘାଣ୍ଟି ଘାଣ୍ଟି ହେଲା ବେଳେ ତେଲରେ ଆଉ କିଛି ବରା ପହଁରିବା ପାଇଁ ଛାଡ଼ିଦେଲି। ପୁଣି ଗୋଟେ ରହିଗଲା। ଆରେ ଆରେ ଆରେ, ତାକୁ ଟାଣୁ ଟାଣୁ ଆଉ ତିନି ଜଣ କ'ଣ ରହିଗଲେ। ଏଇ ଆସରେ ବଦମାସ ଦଳ, ଶୀତରେ ଖାଲି କହୁଛନ୍ତି ଆମେ ତେଲରେ ପହଁରିବା, ସେତିକି ପହଁର। ଏବେ ଆକୁ ନେଇକି କ'ଣ କଲି, ଲୁଣ ପାଣିରେ ଛାଡ଼ିଦେଲି। ସେମାନେ ସେଠି ପହଁରିଲେ। ଆଉ କିଛି ବରା ତେଲରେ ପହଁରିଲେ, କିଛି ଲୁଣ ପାଣିରେ ପହଁରିଲେ, କିଛି ତେଲରେ ପହଁରିଲେ। ଏମିତି ପହଁରୁ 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 ପହଁରି ପହଁରି ସେମାନେ ଥକିଗଲେ। ଏପଟେ ଲୁଣ ପାଣିରେ ଯେଉଁ ବରା ଗୁଡ଼ାକ ପହଁରୁଥିଲେ, ତାଙ୍କୁ ମୁଁ ଢାଙ୍କିକି ରାତିରେ ରଖିଦେଲି। ସକାଳ ହେଲା, ରାତି ପାହିଲା, କାଉରା ବି ଦେଲା କାରେ। କାଉ ତ ନାହିଁ, ମୋ ଝିଅ ମା ମା କରିକି ଆଇଲା। କହିଲା, "ମା, ମୁଁ ବରା ଖାଇବି।" ବରା ତ ନାହିଁ। ହଉ, ମୁଁ ଗୋଟେ କାମ କଲି। ଏଇ ଇଏ କ'ଣ କ୍ୟାମେରାରେ ଭଲସେ ଆସୁନି? ଆହା, ଏ କ୍ୟାମେରା ବୋଧେ ପାଣିରେ ଟିକେ ବତୁରେଇଛି ଆଉ। ହଉ, ଠିକ୍ ଅଛି। ବତୁରିଥିବା ବରାକୁ ହାତରେ ଚିପୁଡ଼ିକି ବାହାର କରିଦେଲି ଅଲଗା ଜାଗାକୁ। ତାପରେ ଆମେ କ'ଣ କରିବା? ସେଥିରେ ଟିକେ ଦହି ମିଶାଇ ଦେବା। ଦହିକୁ ଅଲଗା ଜାଗାରେ କାଢ଼ି ପକେଇଲି। ସେଥିରେ ତାକୁ ଟିଂ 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 କରିକି ମିଶାଇ ଦେଲି। ଆଉ ଟିକେ ପାଣି ଦେଇକି ସେଥିରେ ଆଉ ଥରେ ଟିଂ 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 କରିକି ମିଶାଇ ଦେଲି। ସେଥିରେ ପକାଇଦେବା ବିଟ ଲୁଣ। ବିଟ ଲୁଣକୁ କଳା ଲୁଣ କହନ୍ତି। ସେ କଳା ଲୁଣକୁ ପକେଇକି ସେଥିରେ ମିଶେଇ ମିଶେଇ ତାକୁ ଧଳାରୁ କଳା କରିବା। ଆରେ, ଇଏ ତ କଳା ହିଁ ହେଉନି। It's okay, ହଉ, ଠିକ୍ ଅଛି। ତାପରେ ପ୍ୟାନ୍ରେ ଯାଦୁ ମନ୍ତ୍ର କରିବା। ଛୁ, ହଁ, ଆସିଗଲା। କ'ଣ? ଭୃସଙ୍ଗ ଆଉ ସୋରିଷର ଛୁଙ୍କ। ଆହା, କି ବାସ୍ନା, ମଜା! ସେଥିରେ ଢାଳିଦେଲେ ଆମେ ବରା। ତାକୁ ଛାଡ଼ିଦେଲେ କିଛି ସମୟ ପହଁରିବା ପାଇଁ। ପହଁରିଲା ପରେ ବରା ଗୁଡ଼ିକ ଆମର ଏଇଭଳି ଭାବରେ ଦେଖାଗଲା, ଦେଖାଉଛୁ। ଆରେ ୱାଓ, ଡିଲିସିୟସ୍! ଚାଲ ଚାଲ, କାଢ଼ିକି ଦେବା ଦେଖି, ଟେଷ୍ଟ କରିକି ଜଣେଇବା କେମିତି ଲାଗୁଛି। ବରାକୁ କାଢ଼, କାଢ଼, କାଢ଼। ଦହି ଟିକେ ଢାଳି ଦିଅ। ଦହି ପାଣିରେ ତାକୁ କିଛି ସମୟ ଛାଡ଼ିଦେବା ବତରାଇବା ପାଇଁ। ଆହା, ବେଶ୍ ହେଇଗଲା ନା କ'ଣ?